ନମସ୍କାର, ସୁପ୍ରଭାତ ଓଡ଼ିଶା। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଟପ୍ 10 ଖବର ଉପରେ। ଭୀଷଣ ରୂପ ନେଇ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଅସାନି। ସାମୁଦ୍ରିକ ବାତ୍ୟା ଅସାନି ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ଆଖପାଖ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ଭିତରେ ଭୀଷଣ ରୂପ ନେଇ ମାଡ଼ି ଆସୁଛି। ଗତ 6 ଘଣ୍ଟା ମଧ୍ୟରେ ଏହାର ଘଣ୍ଟା ପ୍ରତି ବେଗ 12 କିଲୋମିଟର ଥିଲା। ବର୍ତ୍ତମାନ ଅସାନି ପୁରୀର ଦକ୍ଷିଣକୁ 510 କିଲୋମିଟର ଓ ଗୋପାଳପୁରର ଦକ୍ଷିଣକୁ 430 କିଲୋମିଟର ଥିବାର ସୂଚନା ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ରୁ ଜଣାପଡ଼ିଛି। ଅସାନି ମେ 10 ତାରିଖ ରାତି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ଆଖପାଖ ଓଡ଼ିଶା ଉପକୂଳରେ ପହଞ୍ଚିବାର ସୂଚନା ମିଳୁଛି। ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ପୁନଃ ବକ୍ର କରି ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇ ଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଅଶାନ୍ତ ସମୁଦ୍ରରେ ଫସିଯାଇଥିଲେ 11 ମତ୍ସ୍ୟଜୀବୀ, ଏୟାରଲିଫ୍ଟ କଲା ତଟରକ୍ଷା ବାହିନୀ। ଅଶାନ୍ତ ସମୁଦ୍ରରେ ଫସିଯାଇଥିବା ମତ୍ସ୍ୟଜୀବୀଙ୍କ ଜୀବନ ବଞ୍ଚାଇଛନ୍ତି ତଟରକ୍ଷା ବାହିନୀ। ମତ୍ସ୍ୟଜୀବୀମାନେ ଗଞ୍ଜାମ ଜିଲ୍ଲାର ଚିକିଟିର ଲୋକ ବୋଲି ଜଣାପଡ଼ିଛି। ଗଭୀର ସମୁଦ୍ରକୁ ଯାଇ ମାଛ ଧରି ଫେରୁଥିବା ସମୟରେ ସୋନାପୁର ନିକଟରେ ବୋଟ୍ରେ ଯାନ୍ତ୍ରିକ ସମସ୍ୟା ଉପୁଜିଥିଲା। ତଟରକ୍ଷା ବାହିନୀ ହେଲିକପ୍ଟର ମାଧ୍ୟମରେ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଛନ୍ତି। ଦୀର୍ଘ 1 ଘଣ୍ଟାର ଅପରେସନ୍ ପରେ ତଟରକ୍ଷା ବାହିନୀର ଯବାନମାନେ 11 ଜଣଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କୁ ମିଳିଲା ନ୍ୟାୟ। 14 ବର୍ଷ ପରେ ତିର୍ତ୍ତୋଲ ଏସିଡ୍ ପୀଡ଼ିତା ପ୍ରମୋଦିନୀ ମାମଲାରେ ଅଭିଯୁକ୍ତଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଓ 15,000 ଟଙ୍କା ଲେଖାଏଁ ଜରିମାନା ଦଣ୍ଡାଦେଶ ମିଳିଅଛି। ଜଗତସିଂହପୁର ସରକାରୀ ଜିଲ୍ଲା ଦରାଜରେ ଏହାର ଶୁଣାଣି ହୋଇଛି। 2009 ଏପ୍ରିଲ 18 ତାରିଖର ଚାଞ୍ଚଲ୍ୟକର ଘଟଣାର ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଓ ଅନିଲ ଦଳ ସିଂ ରାୟଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏସିଡ୍ ମାଡ଼ ଦ୍ୱାରା ଶରୀରରୁ 80 ଶତକଡ଼ା ଜଳିଯାଇଥିଲା। ଦୀର୍ଘ 2 ବର୍ଷ କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ବି ପ୍ରମୋଦିନୀଙ୍କ ପୂର୍ବ ଚେହେରା ଫେରି ପାଇନଥିଲେ। 2009ରେ ଏହି ଘଟଣା ଘଟିଥିବା ବେଳେ 2012ରେ କେସ୍କୁ ବନ୍ଦ କରିଦିଆଯାଇଥିଲା। 2018 ମସିହାରେ ଏହି ମାମଲାକୁ ପୁଣି ଥରେ ଆରମ୍ଭ କରାଯାଇଥିଲା। ଏହି ଘଟଣାରେ 2 ଜଣ ପୁଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ 46,000 ପିଲା ଅନୁପସ୍ଥିତ ପ୍ରସଙ୍ଗ ସ୍ପଷ୍ଟୀକରଣ ଦେଲେ ଶିକ୍ଷାମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରାୟ 46,000 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟୀକରଣ ଦେଇଛନ୍ତି ଯେ କୋଭିଡ୍ ଯୋଗୁଁ ସବୁ ପିଲାଙ୍କ ଫର୍ମ ଫିଲ୍ଅପ୍ ଫି ଛାଡ଼ କରିଥିଲେ ସରକାର। ସମସ୍ତ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କର ସିଧାସଳଖ ଫର୍ମ ଫିଲ୍ଅପ୍ ହୋଇଥିଲା। ତେବେ ପିଲା କାହିଁକି ପରୀକ୍ଷା ଦେଇନାହାନ୍ତି ସେ ନେଇ ତଦନ୍ତ ହେବ। ପରୀକ୍ଷାର ଅନୁପସ୍ଥିତ କାରଣ ପାଇଁ ଡିଇଓ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଘରେ ବସି ଅନଲାଇନ୍ ମାଧ୍ୟମରେ ଏସ୍ସିବି ମେଡିକାଲରେ କରିପାରିବେ ସ୍ଲଟ୍ ବୁକିଂ। ଏସ୍ସିବି ମେଡିକାଲ ଆସୁଥିବା ରୋଗୀଙ୍କୁ ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଆଉଟଡୋର୍ ଟିକେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏସ୍ସିବିରେ ଆରମ୍ଭ ହୋଇଛି ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ରୋଗୀ ଘରେ ବସି ଯେକୌଣସି ବିଭାଗ ଡାକ୍ତରଙ୍କୁ ଦେଖାଇବା ପାଇଁ ww.eswasthya.odisha.gov.in link ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଲୋକମାନଙ୍କୁ ସୁବିଧା ପ୍ରଦାନ କରିବା ତଥା ଭିଡ଼ କମ୍ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏହା ସହ ଅଫଲାଇନ୍ ଟିକଟ କେନ୍ଦ୍ର ମଧ୍ୟ ଚାଲୁ ରହିବ। ପରବର୍ତ୍ତୀ ଖବର, ଆଗାମୀ 23 ତାରିଖରୁ ଜାକର୍ତ୍ତାରେ ଏସିଆ କପ୍, 11 ଖେଳାଳିରୁ 4 ଓଡ଼ିଆ। ଜାକର୍ତ୍ତାରେ ମେ 23 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏସିଆ କପ୍ ଅନୁଷ୍ଠିତ ହେବାକୁ ଯାଉଛି। ଅଭିଜ୍ଞ ରୂପିନ୍ଦର ପାଲ ସିଂଙ୍କ ନେତୃତ୍ୱରେ ଏସିଆ କପ୍ ଲାଗି ଭାରତୀୟ ଦଳର ଘୋଷଣା କରିଛି ହକି ଇଣ୍ଡିଆ। ଓଡ଼ିଆ ତାରକା ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଅବସର ନେବା ପରେ ପୁଣି ଦଳକୁ ଫେରିଥିବା ବେଳେ ତାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଏସିଆ କପ୍ ବିଶ୍ୱକପ୍ ପାଇଁ ଏକ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ ଅଟେ। ଏଥିପାଇଁ ସୋମବାର 20 ଜଣିଆ ଟିମ୍ ଘୋଷଣା କରିଛି ଭାରତୀୟ ହକି ଟିମ୍। ଏହି ଟିମ୍ରେ ଅଭିଜ୍ଞ ବରିଷ୍ଠ ଖେଳାଳିଙ୍କ ସହ ନବାଗତ ଯୁବ ଖେଳାଳି ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଜିଏସ୍ଓ ନିଯୁକ୍ତି ସୁଯୋଗ। General service organisation GSO Kalpakkam medical officer ତଥା ବୈଷୟିକ ଅଧିକାରୀ ଏବଂ ଅନ୍ୟାନ୍ୟ ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ww.igcar.gov.inର ଅଫିସିଆଲ ୱେବସାଇଟ୍ରୁ ସଫ୍ଟ କପି ଆବେଦନ ଫର୍ମ ଡାଉନଲୋଡ୍ କରିପାରିବେ। ଆବେଦନ ପ୍ରକ୍ରିୟାର ଶେଷ ତାରିଖ ଜୁନ୍ 6 ତାରିଖ ରହିଅଛି। ପରବର୍ତ୍ତୀ ଖବର, ସର୍ବକାଳୀନ ସର୍ବନିମ୍ନ ସ୍ତରରେ ଭାରତୀୟ ମୁଦ୍ରା। ଗୋଟାଏ ଡଲାର ତୁଳନାରେ 77 ଟଙ୍କା 50 ପଇସା। ଡଲାର ତୁଳନାରେ ଦୁର୍ବଳ ହୋଇଛି ଭାରତୀୟ ମୁଦ୍ରା। 60 ପଇସା ଦୁର୍ବଳ ହେବା ସହ ଏହା ଭାରତୀୟ ମୁଦ୍ରାର ପରିମାଣରେ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ବିଭିନ୍ନ ତଥ୍ୟରୁ ଜଣାପଡ଼ିଛି ଯେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ହେବା କାରଣରୁ ଭାରତୀୟ ମୁଦ୍ରା ଦୁର୍ବଳ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ଭିତରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ବିରୋଧରେ ଜନ ଆନ୍ଦୋଳନ ଯୋଗୁଁ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେ ଆଜି ନିଜ ପଦରୁ ଇସ୍ତଫା ଦେଇଥିବା କୁହାଯାଉଛି। ଆନ୍ଦୋଳନକାରୀମାନେ ତାଙ୍କ ଭାଇ ତଥା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ସୋମବାର ଆନ୍ଦୋଳନ ସମୟରେ ସରକାର ସପକ୍ଷବାଦୀ ଲୋକମାନେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ 20 ଜଣ ଏଥିରେ ଆହତ ହୋଇଥିଲେ। ଏନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ପରେ ସାରା ଦେଶରେ କର୍ଫ୍ୟୁ ଲଗାଇ ଦେଇଛନ୍ତି ସରକାର। ସୂଚନାଯୋଗ୍ୟ, ମହିନ୍ଦ୍ରା ରାଜପାକ୍ସେ ରାଷ୍ଟ୍ରପତିତ୍ୱ ସମୟରେ ଶ୍ରୀଲଙ୍କା ଚୀନ ଆଡ଼କୁ ଅଧିକ ଢଳିଥିଲା। ଚୀନଠାରୁ ଶସ୍ତା ଋଣ ଆଣି ଶ୍ରୀଲଙ୍କା ଧୀରେ ଧୀରେ ଋଣଗ୍ରସ୍ତ ହୋଇ ଯାଇଥିଲା। ଫଳରେ ନିଜର ହାମ୍ବନଟୋଟା ବନ୍ଦରକୁ ଚୀନକୁ 99 ବର୍ଷ ପାଇଁ ଲିଜ୍ରେ ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ ନାୟକ ସାଜିଥିବା କୁକୁରଙ୍କୁ ସାହସିକତା ପଦକ। ନିଜ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ତଥା ଅସୀମ ସାହସ ଓ ଉଲ୍ଲେଖନୀୟ ସେବା ପାଇଁ ପେଟ୍ରୋନ୍ ନାମକ ଏକ ସନ୍ଧାନୀ କୁକୁରକୁ ସାହସିକତା ପଦକରେ ସମ୍ମାନିତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସୂଚନା ଥାଉ କି, ରୁଷର ଲଗାତାର ଆକ୍ରମଣ ଭିତରେ ପେଟ୍ରୋନ୍ ନାମକ ସନ୍ଧାନୀ କୁକୁର ରୁଷୀୟ ସେନାଙ୍କ ଦ୍ୱାରା ଖଞ୍ଜା ଯାଉଥିବା ଲ୍ୟାଣ୍ଡମାଇନ୍କୁ ଠାବ କରିବା ସହ ନିଜ ଦେଶର ସୈନିକଙ୍କୁ ସଚେତନ କରୁଥିଲେ।